ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଏବେ ଯାଉଛି ଆନ୍ଧ୍ରପ୍ରଦେଶ, ବାହାରି ପଡ଼ିଛି। ତ ଏବେ ମୋ ହଜବେଣ୍ଡ ଯାଉଛନ୍ତି ଷ୍ଟେସନ୍ ମୋତେ ଛାଡ଼ିବା ପାଇଁ। ଫାର୍ଷ୍ଟ ଟାଇମ୍ ମୁଁ ଏକୁଟିଆ ଟ୍ରାଭେଲ୍ କରୁଛି। ତ ମୋ ହଜବେଣ୍ଡ ମୋତେ ଛାଡ଼ିକି ପଳାଇଛନ୍ତି, ମୋର ବହୁତ ମନ ଦୁଃଖ। ତ ଫାଇନାଲି ମୁଁ ଆସିକି ବସି ପଡ଼ିଛି ଟ୍ରେନ୍ରେ। ତ ମୋ ବଗିରେ କେହି ବି ନାହାନ୍ତି, ମୁଁ ପୁରା ଏକୁଟିଆ। ତ ଏବେ ମୋ ପାଖ ବଗିରେ ଜଣେ ଅଛନ୍ତି। ତ ଦେଖ, ସକାଳୁ ବି ହେଇଗଲା, ମାନେ ପୁରା ଗୋଟେ 22 ଆୱାର ଲାଗୁଛି ମୋତେ ବିଜୟୱାଡ଼ାରେ ପହଞ୍ଚିବାକୁ। ତ ମୁଁ ଏବେ କ୍ୟାବ୍ ବୁକିଂ କରିକି ରୁମ୍ ଯାଉଛି। ତ ରୁମ୍ରେ ପହଞ୍ଚିକି ମୁଁ ପୁଣି ଭିଡ଼ିଓ କରୁଛି। ଏଇ ତ ମୁଁ ଆସିକି ଫାଇନାଲି ପହଞ୍ଚିଗଲି ହୋଟେଲରେ। ତ ଏଇଟା ହେଉଛି ରୁମ୍। ତ ଭଲ ଅଛି, ଟିକେ ଖରାପ ଲାଗୁଛି ମୋତେ। ରୁମ୍ ବାଥରୁମ୍ଟା ଆକ୍ଚୁଆଲି ବହୁତ ଖରାପ ଅଛି। ଆଉ ଦେଖାଯାଉ, ମ୍ୟାଡ଼ାମ୍ ହେରିକା ତ କାଲି ଆସିକି ପହଞ୍ଚିବେ। ତ ଆଜି ରାତିଟା କଥା। ତ ରାତି ହେଲେ କାଲିକି ପୁଣି ରୁମ୍ ଚେଞ୍ଜ କରିଦେବୁ। ବହୁତ ହି ମାନେ ରୁମ୍ଟା ଅବାଗିଆ ଲାଗୁଛି। ତ ମୁଁ ମୋ ଫ୍ରେଣ୍ଡମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିଦେଉଛି। ଦେଖନ୍ତୁ, ଆମେ ହେଲୁ ତିନି ରୁମ୍ମେଟ୍। ତ ମୁଁ ଫାଇନାଲି କଲେଜରେ ଲାଷ୍ଟ ଡେ, ଏଇଟା ମୋର ଏକ୍ଜାମ୍ର ଲାଷ୍ଟ ଡେ। ତ ମୁଁ ସେଥିପାଇଁ ମୋବାଇଲ୍ ନେଇକି ଆସିଥିଲି ହେରି। ତ ବହୁତ ହି ବଢ଼ିଆ ହେଲା ଏକ୍ଜାମ୍। ତ ଏବେ ମୁଁ ବାହାରି ପଡ଼ିଛି ପୁଣି ବିଜୟୱାଡ଼ା ଷ୍ଟେସନକୁ, ପୁଣି ବିଜୟୱାଡ଼ାରୁ କୋବିଲପଟି ଯିବି। ତ ବହୁତ ହି ଏକ୍ସାଇଟେଡ଼୍ ମୁଁ। ତ ମୋର କ୍ୟାବ୍ ଆସିଲାଣି, ତ ଚାଲନ୍ତୁ ଯିବା ଏବେ। ତ ଏଇଟା ହେଉଛି ବିଜୟୱାଡ଼ା, ମୁଁ ଏବେ ଯାଉଛି। ତ ଷ୍ଟେସନ ଗୁନ୍ତୁରୁ ବିଜୟୱାଡ଼ା, ମୁଁ ଗୁନ୍ତୁରେ ହିଁ ଷ୍ଟେ କରିଥିଲି। ତ ଫାଇନାଲି ମୁଁ ଟ୍ରେନ୍ରେ ବି ବସି ପଡ଼ିଲାଣି। ତ ଆଉ ଅଳ୍ପ ସମୟ ପରେ ମୁଁ ଯାଇକି କୋଭିଲପଟିରେ ପହଞ୍ଚିଯିବି। ତ ପୁରା ରାତି ଷ୍ଟେ କରିବାକୁ ମୋତେ, ମାନେ ରାତି ଯାକ ମୁଁ ମାନେ ଟ୍ରେନ୍ରେ ଥିଲି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି କୋଭିଲପଟି। ତ ବହୁତ ବାଟରେ ଲଗେଇ ଦେଇଛି ଆସିକିରି ମାନେ ଇଏରେ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ମାନେ ପୁରା ମାନେ ରାତି ଯାକ ଶୋଇ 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 ମାନେ ମୁହଁ ଫୁହଁ ପୁରା ଫୁଲି ଯାଇଛି। ତ ଫାଇନାଲି ମୋ ହଜବେଣ୍ଡଙ୍କ ସହିତ ମୁଁ ମିଟ୍ କଲି, ତ ବହୁତ ହି ଖୁସି ଲାଗୁଛି। କୋଭିଲପଟି ବର୍ଷା ପ୍ରବଳ ହେଇଛି ଏପଟେ ଦେଖନ୍ତୁ। ତ ବର୍ଷା ମାନେ ନା ଧରୁନି ଛାଡ଼ିବା ଏପଟେ କେଉଁଠି। ତ ମୋତେ ହଜବେଣ୍ଡ କହୁଥିଲେ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମାର୍କେଟ। ତ କେତେ ଦିନ ପରେ ମାନେ ମାର୍କେଟ ଦେଖିବାକୁ ମିଳିଲା ମୋତେ କୋଭିଲପଟି। ତ ବହୁତ ଏକ୍ସାଇଟେଡ଼୍ ଅଛି ମୁଁ ଘରକୁ ଯିବା ପାଇଁ। ମୋ ମୁହଁ ଦେଖିକି ଜାଣିପାରୁଥିବେ ମୁଁ କେତେ ଏକ୍ସାଇଟେଡ଼୍ ଅଛି ଘରକୁ ଯିବା ପାଇଁ। 10 ଦିନ, 12 ଦିନ ହେଲାଣି ମୁଁ ବାହାରେ ଥିଲି। ତ ବହୁତ ହି ମାନେ ବାହାର ଖାଦ୍ୟ ଖାଇ ଖାଇ ଚିଡ଼ଚିଡ଼ ହେଇଯାଇଥିଲି। ଫାଇନାଲି ଏବେ ମାନେ ମୁଁ ଆମ ଗଳି ଦେଖୁଛି, ଘରକୁ ଯିବି, ବହୁତ ଏକ୍ସାଇଟେଡ଼୍ ଅଛି। ଅଙ୍କଲ୍ ଆଣ୍ଟିଙ୍କି ଦେଖିବି। ଅଙ୍କଲ୍ ଆଣ୍ଟି ବହୁତ ବି ମିସ୍ କରୁଥିଲେ ମୋତେ, ମୁଁ ବି ତାଙ୍କୁ ବହୁତ ହି ମିସ୍ କରୁଥିଲି। ତ ଫାଇନାଲି, ତ ଚାଲନ୍ତୁ, ମୁଁ ମୋର ଗାର୍ଡ଼େନ୍ ଦେଖାଉଛି। ଗାର୍ଡ଼େନ୍ର ଅବସ୍ଥା କ'ଣ ଅଛି, ଘରର ଅବସ୍ଥା କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ତ ଆଉ ଅଳ୍ପ ବାଟ। ତ ଫାଇନାଲି ଏଇଟା ହେଉଛି, ହେଇଗଲା ଆମ ଘର। ତ ବହୁତ ମାନେ ଏତେ ଦିନ ମୁଁ ନଥିଲି ଘରେ, ମୋ ହଜବେଣ୍ଡ କ'ଣ କରିକି ପକେଇଛନ୍ତି ଘରକୁ ମୁଁ ତ ଜାଣିନି। ତ ମାନେ ଘର ଭିତରକୁ ଏଣ୍ଟ୍ରି କଲେ ଜଣାପଡ଼ିବ ଘରର ଅବସ୍ଥା କେମିତି ଅଛି। ତ ଦେଖନ୍ତୁ, ଫାଇନାଲି ଆସିକି ମୋ ଗାର୍ଡ଼େନ୍, ଏଇଟା ମୋ ଗାର୍ଡ଼େନ୍ ପୁରା ଶୁଖିଗଲାଣି। ଦେଖନ୍ତୁ, ମୋ ସଜନା ଗଛକୁ ମୋ ଅଙ୍କଲ କାଟି ଦେଇଛନ୍ତି ପୁରା ମୂଳରୁ। ତ ବହୁତ ହି ବଡ଼ ମାନେ ସଜନା ଗଛ, ମୁଁ ଦେଖେଇଥିଲି ମୋର ଗୋଟେ ବ୍ଲଗ୍ରେ ସଜନା ଗଛ କେତେ ବଡ଼ ହେଇଥିଲା। କିନ୍ତୁ ଅଙ୍କଲ ତାକୁ ପୁରା କାଟି ଦେଇଛନ୍ତି, କହିଲେ ପୋକ ହେଉଛି ବୋଲି କାଟିଦେଲେ ପୁରା ତାକୁ। ତ ଫାଇନାଲି ଦେଖନ୍ତୁ ଘର। ମୋ ହଜବେଣ୍ଡଙ୍କର ଖୁସି କହିଲେ ନ ସରେ, କାରଣ ମୁଁ ଆସିଲି ଯେହେତୁ। ତ ଏଇଟା ହେଉଛି ଆମର ଗୋଟେ ବେଡ଼୍ ଆସିଛି, ନୂଆ ବେଡ଼୍। ତ ଦେଖନ୍ତୁ, ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଏଇ ବ୍ଲଗ୍ଟା ମୁଁ ଏଇଠି ରଖୁଛି। ମୁଁ ଫ୍ରେଶ୍ ହେବି, ବହୁତ କାମ ମୋର ଅଛି। ତ ମୁଁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ଟାଟା, ଜୟ ଜଗନ୍ନାଥ।